ଜଣେ ବୃଦ୍ଧ ଲୋକ କ୍ରେନ୍ ଚଲାଉଥିଲା। ସେହି ସମୟରେ ଏକ ଝିଅ ଆସି କ୍ରେନ୍ ଆଗରେ ବସିଗଲା ଏବଂ କହିଲା, ବାପା ଦୟାକରି କ୍ରେନ୍ଟିକୁ ଉପରକୁ ଉଠାନ୍ତୁ, ମୋ ପଛରେ 2 ଜଣ ଗୁଣ୍ଡା ପଡ଼ିଛନ୍ତି। ଝିଅଟିର କଥା ଶୁଣିବା ପରେ ବୃଦ୍ଧ ଲୋକଟି କ୍ରେନ୍ ଉପରକୁ ଉଠାଇଦେଲା। ଜଣେ ଲୋକ ସେ ବୃଦ୍ଧ ଲୋକଟିକୁ ଗୋଟେ ଝିଅଟିକୁ ଦେଖିଛୁ ବୋଲି ପଚାରିଲା। ବୃଦ୍ଧ ଲୋକଟି ଦେଖିନି ବୋଲି କହିଲା। ଏସବୁ ଦୃଶ୍ୟ ବୃଦ୍ଧର ନାତୁଣୀ ଦେଖୁଥିଲା। ସେ ଆସି କହିଲା, ଅଜା କହିଦିଅ ନା ସେ ଝିଅଟି କୋଉଠି ଅଛି। ଏକଥା ଶୁଣି ସେ ଗୁଣ୍ଡା ଜଣଙ୍କୁ ପଚାରିଲା, କୋଉଠି ଅଛି କହ। ମାଟି ସେପଟେ ଲୁଚିଛି ବୋଲି ବୃଦ୍ଧ ଲୋକଟି କହିଲା। ତାପରେ ସେ ଲୋକଟି ଝିଅଟିକୁ ଖୋଜିବା ପାଇଁ ସେ ଜାଗାକୁ ଚାଲିଗଲା। ତାପରେ ବୃଦ୍ଧ ଲୋକଟି ନାତୁଣୀକୁ ତାର ମୋବାଇଲ ଦେଇ ପୋଲିସକୁ ଫୋନ କରି ଡାକିବାକୁ କହିଲା। ଛୋଟ ଝିଅଟି ସେମିତି କଲା। ସେ 2 ଜଣ ଗୁଣ୍ଡା ସେ ବୃଦ୍ଧ ଲୋକଟିକୁ ଚାକୁ ଦେଖାଇ କ୍ରେନ୍ ଉପରେ କିଏ ଅଛି ବୋଲି ପଚାରିଲେ ଆଉ କ୍ରେନ୍ ତଳକୁ କରିବାକୁ କହିଲେ। ବୃଦ୍ଧ ଲୋକଟି କହିଲା, ସାର୍ ମୋ ପାଖରେ ଚାବି ନାହିଁ, ମୁଁ କେମିତି ତଳକୁ କରିବି। ସେତେବେଳେ ପୋଲିସ ଆସିଗଲା। ପୋଲିସକୁ ଦେଖି ଗୁଣ୍ଡା ଜଣକ ବୃଦ୍ଧ ଲୋକଟିର ପ୍ୟାକେଟରେ ଚାକୁଟିକୁ ରଖିଦେଲା। ପୋଲିସ ଯାଞ୍ଚ କରି ସେ ବୃଦ୍ଧ ଲୋକଟି ଧରିଲା ଓ ସେ ଝିଅକୁ ପଚାରିଲା, ଗୁଣ୍ଡା କିଏ। ଝିଅଟି କହିଲା, ସାର୍ ସେ ଲୋକଟି ହଉଛି ଗୁଣ୍ଡା। ଏ ବାପା ଜଣକ ତ ମତେ ଏଇ ମାନଙ୍କ କବଳରୁ ବଞ୍ଚାଇଲେ। ତାପରେ ପୋଲିସ ସେ ଲୋକଟିକୁ ନେଇ ଚାଲିଗଲା। ନିଜ ଜୀବନ ବଞ୍ଚିଥିବାରୁ ସେ ବୃଦ୍ଧ ଲୋକଟିକୁ ସେ ଧନ୍ୟବାଦ ଜଣାଇଲା ଓ ନିଜ କମ୍ପାନୀରେ ଅଧିକ ସାଲାରୀରେ ଚାକିରି ଦେଲା। ସେଥିପାଇଁ କୁହନ୍ତି, ଅନ୍ୟକୁ ସାହାଯ୍ୟ କର, ଭଗବାନ ତୁମ